ଗରବ ଗଞ୍ଜନ ଶ୍ରୀମଧୁସୂଦନ ଗୋବର୍ଦ୍ଧନଗିରି ଧାରି ଗଜ ଉଧାରିଲ ଅହଲ୍ୟା ତାରିଲ ତୁମେ ହିଁ ଅବତାର ତୁମେ ହିଁ ଅବତାରୀ। ସ୍ୱୟଂ ବିଷ୍ଣୁଙ୍କର ସେ ମାୟା, ସ୍ୱୟଂ ପୁରୁଷୋତ୍ତମଙ୍କର ସେ ମାୟା, ଶ୍ରୀ ଜଗନ୍ନାଥଙ୍କର ସେ ମାୟା ପ୍ରତ୍ୟେକ ଦିନ ଭକ୍ତଟିଏ ଟାଣି ହେଇକି ଆସେ ଏଇ ସିଂହଦ୍ୱାରକୁ, ଏବଂ ସିଂହଦ୍ୱାରରେ ପାଦ ଦେଉ ଦେଉ ସେ ଭିନ୍ନ ଏକ ଚିନ୍ତା ଚେତନାରେ ବୁଡ଼ିଯାଏ, ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ସହିତ ସାଉଁଟିନି ଅନେକ କିଛି, ଯାହାକି ତାକୁ ପୁରା ଦିନ ପାଇଁକି ଉର୍ଜା ଦିଏ, ଶକ୍ତି ଦିଏ, ଉତ୍ସାହ ଦିଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଦେଖେଇବି ଦୃଶ୍ୟ ସିଂହଦ୍ୱାର ପେଟାକୁ ଅପେକ୍ଷା ଭିତରଛ ମହାପାତ୍ର, ଯାହାଙ୍କ ଆଗମନରେ ଏ ଦ୍ୱାର ଫିଟିବ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ଏ ଦ୍ୱାର ବନ୍ଦ କରି ଦିଆଯାଇଥାଏ, ଭିତର ଶୁଦ୍ଧ କରାଯାଇକି ବାହାରେ ସିଂହଦ୍ୱାର ମୁଦି ଦିଆଯାଇଥାଏ, ଏବଂ ଅପେକ୍ଷା ଥାଏ ସକାଳୁ ସକାଳୁ କେମିତି ଭିତରଛା ଆସିଲେ ଜୟ ଜଗନ୍ନାଥର ଧ୍ୱନି ଯେଉଁ ପ୍ରକମ୍ପନ ହୁଏ, ଏବଂ ତାପରେ ସେ ଦ୍ୱାର ଖୋଲେ, ଏବଂ ଦ୍ୱାର ଖୋଲିବା ପରେ ଅନ୍ୟାନ୍ୟ ନୀତି ଗୁଡ଼ିକ ଉଢ଼େ, ଭିତର ଶୁଦ୍ଧଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ଠୁ ଆରମ୍ଭ କରି ପୁରା ଲମ୍ବି ଯାଇଥାଏ ପୁଣି ଥରେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ। ଦିନ ତମାମ ଚଳଚଞ୍ଚଳ ରହେ ପୀଠ, ଏବଂ ଭକ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଯୋଡ଼ିଯାଇଥାନ୍ତି, ସେମାନେ ସେ ନୀତିକାନ୍ତିକୁ ଦେଖିକି ଆନନ୍ଦିତ ହୁଅନ୍ତି। ସେ ଆନନ୍ଦର ସମୟ ଏବଂ ସେ ଅପେକ୍ଷାର ଅନ୍ତ୍ୟ ହେଉଛି, ବିରାମ ହେଉଛି। ଇଏ ଦେଖୁଛନ୍ତି ଆପଣ ଅର୍ଗ ସ୍କ୍ରିନ୍ରେ ଯେ ଭିତର ଛୁଆ ଆସିଛନ୍ତି, ଯାହାଙ୍କର ଆଗମନକୁ ସମସ୍ତେ ଚାତକ ପରି ଅପେକ୍ଷା କରିକି ରହିଥିଲେ, ଯେମିତି ମହାପ୍ରଭୁଙ୍କ ଦର୍ଶନକୁ ଅପେକ୍ଷା ଥାଏ ନିହାତି ପକ୍ଷରେ, ଭିତରଛକର ଆଗମନକୁ ଅପେକ୍ଷା ଥାଏ, କାହିଁକିନା ଇଏ ଆସିଲେ ହିଁ, ଭିତର ଛୁଆ ଆସିଲେ ହିଁ ଦ୍ୱାର ଫିଟା ଯେହେତୁ ହୋଇଥାଏ ଏବଂ ମହାପ୍ରଭୁଙ୍କ ଦର୍ଶନ ଟିକିଏ ମିଳେ, ତେଣୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। ଏବଂ ଇଏ ଦେଖୁଥିବେ ହରିବୋଲର ଧ୍ୱନି ସହିତ ମହାପ୍ରଭୁଙ୍କର ସେ ଦ୍ୱାରକୁ ଫିଟାଗଲା, କାଶୀ ମନ୍ଦିର ଦ୍ୱାରକୁ ଫିଟାଗଲା, ଭିତରେ ମଧ୍ୟ ଦ୍ୱାର ଫିଟିବ, ବାଜାବାଲାମାନେ ଯିବେ, ସେମାନେ ମଧ୍ୟ ସେଠି ବାଜା ବଜାଇବେ, ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରିବେ, ଏବଂ ମଙ୍ଗଳ ଆଳତୀ ସମର୍ପି ଦିଆଯିବ ମୈଲମ ହେବା ପୂର୍ବରୁ, ଏବଂ ସଂସାର ମଙ୍ଗଳ ପାଇଁକି ନିଦ୍ରା ଭଙ୍ଗର ସୂଚକାଙ୍କ ଭାବରେ ସେ ମଙ୍ଗଳ ଆଳତୀ ହେବ। ଏବଂ ଇଏ ଏଠି ମଧ୍ୟ ପତିତ ପାବନଙ୍କର ଅନୁରୂପ ଭାବରେ ଦିବ୍ୟ ଦୁର୍ଲଭ ସେ ମଙ୍ଗଳ ଆଳତୀ ହେବ। ଆପଣ ଦୃଶ୍ୟ ଦେଖୁଥିବେ ବାଇଶ ପାହାଚ ଦେଇକି ଭିତର ଛୁଆ ଯାଉଛନ୍ତି ଭିତରକୁ, ଏବଂ ଏପଟେ ଛାଡ଼ି ଦିଆଯିବ ସେହି ଭକ୍ତଜନମାନଙ୍କୁ, ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତଜନମାନେ ଯେଉଁମାନେ ରହିଛନ୍ତି ସେମାନେ ଯିବେ, ଏବଂ ପ୍ରଥମେ ଯେଉଁ ସେବାୟତ ଘର ପରିବାରର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଯିବେ, ଏବଂ ତାପରେ ପରେ ଯେଉଁମାନେ ବାଦ୍ୟ ବାଜା ବଜାଉଛନ୍ତି ସେମାନେ ଯିବେ, ଏବଂ ପରେ ପରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଯୋଡ଼ିକି ଅଛନ୍ତି ସେମାନେ ମଧ୍ୟ ଯିବେ ସିଂହଦ୍ୱାର ସେଡ଼୍ରେ, ସିଂହଦ୍ୱାର ବ୍ୟାରିକେଡ଼୍ ବାହାରେ ଯେଉଁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ସବୁ ଅଛନ୍ତି ସେ ପ୍ରତୀକ୍ଷା କରିକି ରହିଛନ୍ତି ଚାତକ ପରି ମହାପ୍ରଭୁଙ୍କର ଟିକିଏ ସାନ୍ନିଧ୍ୟ ପାଇବା ପାଇଁକି। ଅନେକ ରାତ୍ରିରୁ ଯେହେତୁ ଆସିଛନ୍ତି ସେମାନଙ୍କର ସେ ଇଚ୍ଛା ଆକାଂକ୍ଷା ବଢ଼ି ବଢ଼ି ଯାଉଛି। ଆପଣ ଏଇ ଦେଖୁଥିବେ ଦୃଶ୍ୟ ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ସେମାନେ ଯିବେ, ଇଏ ପ୍ରଥମେ ବାଜାବାଲାମାନେ ଯାଉଛନ୍ତି।